ଭୁବନେଶ୍ୱର ଖାରବେଳ ନଗରଠାରେ ଅବସ୍ଥିତ ଭାରତୀୟ ବିଦ୍ୟାଭବନଠାରେ ଚତୁର୍ଥ ଓଡ଼ିଶା ସାଂସ୍କୃତିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ଉଦ୍ଘାଟନ କରିବା ସହିତ ପ୍ରଖ୍ୟାତ ଚିତ୍ରକର ଜଗଦୀଶ କାନୁନଙ୍କୁ କଳାକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବିଶିଷ୍ଟ ସମାଜସେବୀ ସ୍ୱର୍ଣ୍ଣଲତା ମିଶ୍ରଙ୍କୁ ଡକ୍ଟର ଏସ୍କେ ତାମଟିଆ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶା ସାଂସ୍କୃତିକ ମହୋତ୍ସବର ସଭାପତି ଗୁରୁପ୍ରସାଦ ସମରେନ୍ଦ୍ର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଶାସକ ସୁରେଶ ଚନ୍ଦ୍ର ମନ୍ତ୍ରୀ, ନାଲକୋର ପୂର୍ବତନ ଅଧ୍ୟକ୍ଷ ଏସ୍କେ ତାମଟିଆ, ପୂର୍ବତନ ସେନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଫାଦର ଜୀବନ୍ତ କୁମାର ନାୟକ, ମହୋତ୍ସବର ସମ୍ପାଦକ ସସ୍ମିତା ହୋତା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭୁବ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କୁନି କୁନି କଳାକାରମାନଙ୍କ ଦ୍ୱାରା ଚିତାକର୍ଷକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମକୁ ସାଇ କୁମାର ବିଦ୍ୱାନ ଏବଂ ଅମ୍ରିତା ମହାରଣା ଉପସ୍ଥାପନା ବେଶ ମନଛୁଆଁ ଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।